দিনর কাহি সেদিন রাখী পথন উৎসব আপ রাজ্যের মহা আটম্বরের পালন করা যাচ্ছিল কিন্তু
ସେଇ ସମୟର କୁଟ ଚକ୍ରାନ୍ତରେ ପଡ଼ି ଶେଷରେ ଆମ ମା ବାପା ବିଷ୍ଠାନ ଖାଇ ଆମ ଦୁଇ ଭାଇ ଭଉଣୀଟାକୁ ଏତେ ବଡ଼ ଦୁନିଆରେ ଅନାଥ କରିଦେଇ ସେମାନେ ଆର ପାରିକୁ ଚାଲିଗଲେ। ଜାଣିଛୁ ନା କି ଶେଷରେ ସେଇ ପଶୁ ସୈତାନ ମାନେ ଗୋଟେ ପଟେ ଜଙ୍ଗଲରେ ତୋତେ ନେଲେ, ଆଉ ଗୋଟେ ପଟେ ଜଙ୍ଗଲରେ ମୋତେ ନେଇକି କ'ଣ କଲେ ତୁ ଜାଣିଛୁ? ଏରା କି ମୋତେ ନାଇ ସେଇ ପାହାଡ଼ ଉପରରୁ ମୋତେ ଫିଙ୍ଗି ଦେଲେ।